ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିପାରୁଥିବେ ଆମେ ସକାଳୁ ସକାଳୁ ଏବେ କୁଆଡ଼େ ବାହାରି ପଡ଼ୁଛୁ। ତ ଥମ୍ବନେଲ୍ ଦେଖିନା ତ ଜାଣିଥିବେ, ଆଉ କ'ଣ କହିବି ଆପଣମାନଙ୍କୁ। ତ ଆମେ ଏବେ ଟ୍ରେନ୍କୁ ୱେଟ୍ କରୁଛୁ, ଟ୍ରେନ୍ ଏଯାଏଁ ଆସିନି। ତାପରେ ଟ୍ରେନ୍ ପଳେଇ ଆସିଥିଲା, ଆମେ ପଳେଇ ଆସିଥିଲୁ। ଆଜି ଟ୍ରେନ୍ରେ ବହୁତ ଜାମ୍ ଥିଲା ବୋଲି ସେଥିପାଇଁ ମୁଁ ଆସିଲା ବେଳେ କିଛି ଭିଡ଼ିଓ କରିପାରିଲିନି। ଆପଣମାନେ ତ ଦେଖିକିନା ଜାଣିପାରୁଥିବେ କେଉଁ ଭଳିଆ ଭିଡ଼ ଅଛି ଟ୍ରେନ୍ରେ। ତ ସେଥିରେ ଗୋଟେ ଇଣ୍ଟରେଷ୍ଟିଂ କଥା କି ଏତେ ଜାମ୍ ଭିତରେ ବି ଗୋଟେ ଲୋକ ହେଲମେଟ୍ ପିନ୍ଧି ଦେଇଥିଲା ଟ୍ରେନ୍ରେ। ଏଇଟା ତ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍। ତ ଆପଣମାନେ ଏଇଭଳିଆ ଲୋକ ଦେଖିଛନ୍ତି କି ଟ୍ରେନ୍ ଭିତରେ ହେଲମେଟ୍ ପିନ୍ଧିବାର? ତାପରେ ଆମକୁ ସିଟ୍ ମିଳିଯାଇଥିଲା, ଆମେ ବସି ପଡ଼ିଥିଲୁ। ତ ଆପଣମାନଙ୍କୁ ତ କହିବାକୁ ଭୁଲି ଯାଇଥିଲି ଆମେ କିଏ କିଏ ଯାଇଥିଲୁ ବୋଲି। ମୁଁ ଆଉ ମୋ ଫ୍ରେଣ୍ଡ ଆଉ ତାଙ୍କ ଫ୍ୟାମିଲି। ତ ଆମେ ଏବେ ପହଞ୍ଚି ଯାଇଥିଲୁ ପୁରୀରେ ଷ୍ଟେସନ। ଏବେ ପହଞ୍ଚିକିନା ଏବେ ଆମେ ବାହାରି ପଡ଼ୁଛୁ ବାହାରକୁ। ତ ଦେଖିବା କ'ଣ ହେଉଛି। ତ ଏଇଟା ବହୁତ ଜାମ୍, ତ ଜାଣିପାରୁଥିବେ ମୋ ଭଏସ୍ କେମିତି କ'ଣ ଶୁଭୁଛି କେଜାଣି। ତ ଆମେ ଷ୍ଟେସନରୁ ବାହାରିଲା ପରେ ଏଇଟା ଗୋଟେ ମେଢ଼ ହେଇଥିଲା। ତ ଆସନ୍ତୁ ଦେଖିବା ଏଇଟା କେଉଁ ମେଢ଼ କ'ଣ। ମାମା, ଏଠି ଚାଲୁନ, ଦେଖିକି ଯିବା। ଆପଣମାନେ ଦେଖିଲେ ଭାବୁଥିବେ ଏବେ କ'ଣ କାଳୀ ପୂଜା। ତ ଏଇଟା ମୋର ଭିଡ଼ିଓଟା ଲେଟ୍ରେ ପୋଷ୍ଟ କରୁଛି, ତ ସେଥିପାଇଁ। ତ କାଳୀ ପୂଜା ଚାଲୁଥିବା ଟାଇମ୍ରେ ମୁଁ ସେଇ ଟାଇମ୍ରେ ପୁରୀ ଯାଇଥିଲି। ସେଇଠୁ ବାହାରି ସାରିଲା ପରେ ସକାଳୁ କିଛି ଖାଇନଥିଲୁ, ତାପରେ ପହଞ୍ଚିକିନା ଖାଇଦେଲୁ ଦହିବରା। ତ ବାହାରି ପଡ଼ୁଛୁ ପୁଣି ମନ୍ଦିର। ତ ଆପଣମାନେ ଦେଖିଲେ ଜାଣିପାରୁଥିବେ ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ତ ଏତେ ଖରା ଯେ ମୋତେ ଲାଷ୍ଟରେ ଛତା ଧରିବାକୁ ପଡ଼ୁଛି, କାରଣ ମୋର ଟ୍ୟାନ୍ ପଡ଼ିଯାଉଛି ବହୁତ ଦେହରେ। ତାପରେ ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ମନ୍ଦିର ବି ଆଜି ବହୁତ ଜାମ୍ ଥିଲା। ତ ସବୁବେଳେ ତ ପୁରୀ ମନ୍ଦିରରେ ଜାମ୍, କିନ୍ତୁ ଆଜି ମୋତେ ଲାଗିଲା ବହୁତ ଜାମ୍ ଥିଲା। ତ ଏତେ ସବୁ ଲୋକମାନେ ଲାଇନ୍ କରିଥିଲେ, ତା ସାଙ୍ଗରେ ଆମେ ବି ଲାଇନ୍ କରିଥିଲୁ। ତ ଚାଲନ୍ତୁ ଦେଖିବା ଆମେ ଦର୍ଶନ କେତେବେଳେ କେମିତି କ'ଣ କଲୁ କ'ଣ ନାହିଁ। ତ ସକାଳୁ ସେମିତି ମର୍ଣ୍ଣିଂରୁ ଆସିକିନା ତାପରେ ଭିତରେ ଥିଲୁ। ତାପରେ ସନ୍ଧ୍ୟା ବେଳକୁ ଆମେ ଏବେ ବାହାରି ପଡ଼ୁଛୁ ଦର୍ଶନ ସାରିକିନା, କିନ୍ତୁ ବହୁତ ଭଲସେ ଦର୍ଶନ କଲୁ। ତ ଦର୍ଶନ ସାରିକିନା ତାପରେ ତ ଏମିତି ଦେଖିଲେ ଇଭିନିଂର ଦୃଶ୍ୟ କିଛି ପୁରୀ ମନ୍ଦିରର। ଆଉ ପୁରୀ ତ ଆସିଥିଲୁ ମାନେ ଅବଢ଼ାରେ ତ ଖାଇବାଟା ସିଓର ନା। ତ ଆମେ ଅବଢ଼ା ଖାଇକିନା ବି ପଳେଇ ଆସିଥିଲୁ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ତ କମେଣ୍ଟ ବକ୍ସରେ ଜଣାନ୍ତୁ।